ଆଜି ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ବହିର ସାହାଯ୍ୟର ଫଲ ପାଠଟି ପଢ଼ିବା। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଲ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼ ଖାଲି ହାହାକାରରେ ପୂର୍ଣ୍ଣ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟିଏ ବାଲକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରକୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ। ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ? ବିଦ୍ୟାସାଗର ତାକୁ ଚାହିଁ କହିଲେ। ବାଲକଟି ଉତ୍ତର ଦେଲା, 2 ପଇସାର କିଛି କିଣି ଖାଇବି, ଆଉ 2 ପଇସା ମା'କୁ ଦେଇଦେବି। ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ? ବିଦ୍ୟାସାଗର ପଚାରିଲେ। ବାଲକଟି ଭାବିଲା, ବାବୁ ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣ ଚାହାଣୀରେ ତାକୁ ଚାହିଁଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି, ତେବେ ତୁ କ'ଣ କରିବୁ? 4 ଅଣା? ବଡ଼ ଚକିତ ଚାହାଣୀରେ ପିଲାଟି ତାକୁ କହିଲା। କିଛି କ୍ଷଣ ପରେ ପୁଣି କ'ଣ ଭାବି କହିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣାର ଖାଇବା ଜିନିଷ ନେବି, ଆଉ 2 ଅଣାର ଆମ୍ବ କିଣି ବିକିବି। ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ। ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସିରେ କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। କେତେ ବର୍ଷ ବିତିଗଲା। ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ 2-3 ଜଣ ବନ୍ଧୁଙ୍କୁ ସାଥିରେ ଯାଉଥାନ୍ତି। ସେତିକିବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ଏହି ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇଦେଲେ। କହିଲା, ଆପଣଙ୍କର ସେହି ଟଙ୍କାକରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି, କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେହି ଟଙ୍କାରେ ମୁଁ ଏବେ ଏହି ଦୋକାନ କରିଛି। ଏହା ହେଉଛି ଆପଣଙ୍କର ସାହାଯ୍ୟର ଫଳ। ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼ାଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନରୁ ଡାକିନେଲା। ସେହିଦିନ ତା'ର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେତେ ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବରେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ଦୁର୍ବଳ ଓ ଗରିବଙ୍କ ପ୍ରତି ସହାନୁଭୂତିଶୀଳ ହେବା ଏକ ମହତ୍ ଗୁଣ, ଯାହାକି ଏହି ପାଠରେ ଆମକୁ ଦେଖିବାକୁ ମିଳିଛି। 1957 ମସିହା ପୂର୍ବରୁ 1 ଟଙ୍କା ଥିଲା 16 ଅଣା ବା 64 ପଇସା। ସହାନୁଭୂତି ବା ସହଯୋଗର ସଦୁପଯୋଗ କଲେ ଜୀବନରେ ସଫଳତା ମିଳିଥାଏ। ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଧନ୍ୟବାଦ।